ଜୟ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ। ଶ୍ରୀ ଜଗନ୍ନାଥ ଜ୍ଞାନ ଦର୍ଶନ ପରିଷଦର ଆଧ୍ୟାତ୍ମିକ ଚ୍ୟାନେଲର ସମସ୍ତ ଭକ୍ତମାନଙ୍କୁ, ସମସ୍ତ ଶ୍ରୋତାମାନଙ୍କୁ ସ୍ୱାଗତ। ଆମର ଧାରାବାହିକ କାର୍ତ୍ତିକ ମାହାତ୍ମ୍ୟରେ ଆମେ ଶ୍ରବଣ କରୁଛନ୍ତି ଯେ କାର୍ତ୍ତିକ ମାହାତ୍ମ୍ୟ ବେ କାର୍ତ୍ତିକ ବ୍ରତର ବିଧିବିଧାନ, ନୀତି ନିୟମ ଏସବୁ ଆମେ ସମସ୍ତ ସବୁ ଶ୍ରବଣ କରୁଛନ୍ତି। ଏଇ ନ୍ୟାୟରେ ଆପଣ ପ୍ରାତଃ ସ୍ନାନ କଥା ଶୁଣୁଥିଲେ। ପ୍ରାତଃ ସ୍ନାନ, ଆପଣ ଯେତେବେଳେ ସ୍ନାନ କରିବେ, କେମିତି ସ୍ନାନ କରିବେ, ସ୍ନାନର ବିଧି କୁହାହେଇଛି ଆପଣଙ୍କୁ। ଆଜିକାଲି ଆଜ୍ଞା ନାହିଁ, ନଦୀ, ପୁଷ୍କରଣୀ, ଗଡ଼ିଆ ଏସବୁ ସ୍ନାନ ବନ୍ଦ ହେଇଯାଇଛି। ଆମେ ସମସ୍ତେ ବାଥରୁମ୍ରେ ବା ନଳକୂପ ପାଖରେ ସ୍ନାନ କରୁଛେ। କିନ୍ତୁ କାର୍ତ୍ତିକ ବ୍ରତ, ଯେଉଁମାନେ କାର୍ତ୍ତିକ ବ୍ରତୀ, ସେମାନଙ୍କ ପାଇଁ କୁହାଯାଇଛି ଯେ ପ୍ରଭୁଙ୍କୁ ସ୍ମରଣ କରିକିରି ନାଭି ପ୍ରମାଣେ ଜଳେ ପଶି ସ୍ନାନ କରିବ ମନ୍ତ୍ର ଘୋଷି। ନାଭି ପ୍ରମାଣ ଜଳ, ଅର୍ଥାତ୍ ଗଡ଼ିଆ ବା ପୋଖରୀ ବା ନଦୀରେ ନାଭି ପ୍ରମାଣ ଜଳକୁ ଯିବ। ସୁମରି ଦେବ ଜନାର୍ଦ୍ଦନ, ବ୍ରତ କରିବ ନିବେଦନ। କ'ଣ ପାଇଁ ମୁଁ ପ୍ରାତଃ ସ୍ନାନ କରୁଛି ପ୍ରଭୁଙ୍କୁ ଜଣେଇବ। ହେ ପ୍ରଭୁ, ମୁଁ କାର୍ତ୍ତିକ ବ୍ରତ କରିବା ପାଇଁ ଆସିକରି କାର୍ତ୍ତିକ ସ୍ନାନ କରୁଛି। କାର୍ତ୍ତିକ ସ୍ନାନ, କାର୍ତ୍ତିକ ପ୍ରାତଃ ସ୍ନାନ ଫଳ ସୁଦୟା କର ଆଦିମୂଳ। ହେ ଆଦିମୂଳ, ହେ ଜନାର୍ଦ୍ଦନ, ହେ କୃଷ୍ଣ, ହେ ଜଗନ୍ନାଥ, ହେ ନାରାୟଣ, ହେଁ ମୋତେ ଦୟା କରନ୍ତୁ। ଆଉ କ'ଣ କରିବେ ନା, ଅଶେଷ ଜନ୍ମ ପାପ ହର, ଦୁଃଖ ନାଶନ ବାନା ତୋର। ଏମିତି ପ୍ରାର୍ଥନା କରିକି ଆପଣ ସ୍ନାନ କରିବେ। ସ୍ନାନ କରିସାରିଲା ପରେ, ଯେହେତୁ ପ୍ରାତଃ ସ୍ନାନ କରୁଛନ୍ତି, ସେତେବେଳେ ତ ସୂର୍ଯ୍ୟ ଉଦୟ ହେଇନଥିବେ, ତେବେ ସେଇ ନାରାୟଣଙ୍କ ଉଦ୍ଦେଶ୍ୟରେ ଏକ ଜଳ ଆଞ୍ଜୁଳି ଆପଣ ପ୍ରଦାନ କରିବେ, ଅର୍ଘ୍ୟଟିଏ ପ୍ରଦାନ କରିବେ। ମୁଁ ଆଗରୁ କହିଛି, ଏବେ ମଧ୍ୟ ପୁଣି ଥରେ କହିଦେଉଛି। ସେତେବେଳେ ପ୍ରଭୁଙ୍କ ଉଦ୍ଦେଶ୍ୟରେ ଜଳ ହସ୍ତରେ ଧରିକିରି ଏକ ଜଳ ଅଞ୍ଜୁଳିଟିଏ ଧରିବେ। କହିବେ, ନମସ୍ତେ ନମସ୍ତେ କମଳାକାନ୍ତ, ନମସ୍ତେ ଜଳ ସାଇନେ। ହେ ଜଳ ସାଇନେ, ହେ କମଳାକାନ୍ତ, ଗୃହାଣାର୍ଘ୍ୟ, ମୋର ଅଞ୍ଜଳି, ମୋର ଅର୍ଘ୍ୟ ଗ୍ରହଣ କରନ୍ତୁ। ଜଳ ଅଞ୍ଜଳି କରେ ଧରି, ଏଠି ଆମର କହୁଛନ୍ତି କ'ଣ, ଏମନ୍ତ ବୋଲି ସ୍ତୁତି କରି ଜଳ ଅଞ୍ଜଳି କରେ ଧରି। ଜଳ ଅଞ୍ଜଳି କରେ ହାତରେ ଧରିବେ ଏବଂ ପ୍ରଭୁ ନାରାୟଣଙ୍କୁ ଦେବେ। ତାପରେ ଯେତେବେଳେ ସୂର୍ଯ୍ୟ ଉଦୟ ହେବ, ସୂର୍ଯ୍ୟଙ୍କୁ ମଧ୍ୟ ଆପଣ ସ୍ନାନ କରିଥିବେ, ନୂତନ ବସ୍ତ୍ର ବା ଶୁଦ୍ଧ ବସ୍ତ୍ର ପିନ୍ଧିଥିବେ, ଆଦିତ୍ୟଙ୍କୁ ଜଳଦାନ କରିବେ। ଆଦିତ୍ୟ ବୋଇଲେ ସୂର୍ଯ୍ୟ। ସୂର୍ଯ୍ୟଙ୍କୁ ମଧ୍ୟ ଜଳ ଆଞ୍ଜୁଳିଏ ପ୍ରଦାନ କରିବେ। ଇଏ ହେଉଛି ବ୍ରତୀମାନଙ୍କର ନୀତି ନିୟମିତ କର୍ମ। ପୁଣି ପରବର୍ତ୍ତୀ ପର୍ଯ୍ୟାୟରେ।